ସବୁଜ କିଆରିରେ ପାଚିଛି କଳା ଧାନ। ଚାଷୀଙ୍କ ମନରେ ଉତ୍ସାହ ଭରିଛି କଳା ଧାନ ଚାଷ। ଏହି ଧାନ ଅଧିକ ଉତ୍ପାଦନ ମଧ୍ୟ ହେଉଛି। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଡାଇବେଟିସ୍ ରୋଗୀଙ୍କ ପାଇଁ ବ୍ଲାକ୍ ରାଇସ୍ ବେଶ୍ ଉପଯୋଗୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଲୁଲା ଗ୍ରାମ ଓ କୋଟପାଡ଼ ବ୍ଲକର ଭୁର୍ସି ଗ୍ରାମରେ ହୋଇଛି କଳା ଧାନ ଚାଷ। କଳା ଧାନ ସାର ଦଶଟା ମୁଠେ ଦଶଟା ଧାନକୁ ବଡ଼ା ଆଣିଲି ମୁଇଁ ଖାଇମି ସାର ଦଶଟା ଧାନକୁ ବଡ଼ା ଆଣିଲି ଆଣୁ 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 ବଢ଼ିଗଲା ଇସି ତିନି ବର୍ଷ ଭିତରେ ଧାନ ଏତି ହେଲା ଗୋଟେ ଏକର ଜାକର ଯାଇଛି ଲାଭବାର ସାର ଏବେ ଆମର ଦେଶୀ ଧାନ ତ ସରକାର ଧାନ ଖାଲି ବେଡ଼ା ନଷ୍ଟ ହେଉଥିଲା ଏବେ ଜାଁ ଖତରେ ଦେଇ ହାଣ୍ଡି ଖତ ଜିଆଁ ଖତ ଇଟା ଦେଇକରି ମୁଇଁ କଲାବେଳକୁ ଏବେ ଧାନ ଖଣ୍ଡ ଅମଳ ଅଧିକା ହେଉଛି। ଧାନ ହେଉଛି 250 ଚାଉଳ ହେଉଛି 500 ଧାନର ନାଁ ହେଉଛି ବ୍ଲାକ୍ ବିରିଟ। ପରୀକ୍ଷାମୂଳକ ଭାବରେ ଆମେ ଦଶମନ୍ତପୁର ଅଞ୍ଚଳରେ କଳା ଧାନଟାକୁ କେମିତି ପ୍ରସାର କରିବା ତେଣୁ ସଭା ପ୍ରଧାନୀ ଯିଏକି ଗୁଲିମୂଷା ଗାଁ ତାର ଲୁଲା ପଞ୍ଚାୟତର ଦଶମନ୍ତପୁର ବ୍ଲକର ଜଣେ ଅଗ୍ରଣୀ ଚାଷୀ ଆଉ ଜୈବିକ ଚାଷୀ ତାର ଗୁଣାତ୍ମକ ମୂଲ୍ୟ ହେଲା ଯେ ଏକ ରୋଗ ପ୍ରତିଷେଧକ ଚାଉଳ ହିସାବରେ ଏଇଟା ବ୍ୟବହାର ହେଉଛି ଏଇଟା ଡାଇବେଟିସ୍ ରୋଗ ଯେଉଁ ରୋଗୀ ଯେଉଁ ଅଛନ୍ତି ସେମାନେ ଏଇଟାକୁ ଖାଇଲେ ତାଙ୍କର ମାନେ ସ୍ୱାସ୍ଥ୍ୟଗତ ଆଉ ରୋଗର ନିରାକରଣ। ଜିଲ୍ଲାରେ ଏବେ 100 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ହୋଇଛି ଏହି ଧାନ। ଏହାର ଚାରା ଧାନ ଚାଉଳ କଳା ରଙ୍ଗର ଭାତ ହୋଇଥିବା ଯୋଗୁଁ ଚାଷୀଙ୍କ ଭିତରେ ସୃଷ୍ଟି ହୋଇଛି କୌତୂହଳ। ଦଶମନ୍ତପୁର ବ୍ଲକର ସ୍ୱେଚ୍ଛାସେବୀ ସଂଗଠନ ଅଗ୍ରଗାମୀ ପକ୍ଷରୁ ମଣିପୁରରୁ ବିହନ ଆଣି ପରୀକ୍ଷାମୂଳକ ଭାବେ ଦିଆଯାଇଛି। ଗୁଲିମୂଷା ଗ୍ରାମର ଚାଷୀ ସଭା ପ୍ରଧାନୀ ଜୈବିକ ପଦ୍ଧତିରେ 1 ଏକର କଳା ଧାନ ଚାଷ କରିଛନ୍ତି। କଳା ଧାନର ଗୁଣାତ୍ମକ ମାନ ରହିଛି। ବଜାରରେ ଏହି ଧାନର ଦାମ କିଲୋ ପିଛା 200ରୁ 300 ରହିଥିବା ବେଳେ କଳା ଚାଉଳର ଦାମ ରହିଛି 500ରୁ 600 ଟଙ୍କା। ସେହିପରି କୋଟପାଡ଼ ବ୍ଲକର ଭୁର୍ସି ଗ୍ରାମରେ ଚାଷୀ ଏହି ଚାଷର ଉତ୍ପାଦନକୁ ଦେଖି ଉତ୍ସାହିତ ହୋଇଛନ୍ତି। ସାର ଯେଉଁ ପ୍ରକାର ଆପଣ ଦେଇଥିଲେ ଆମର କମ୍ପାନୀ ସଂସ୍ଥା ହିସାବରୁ ଏଭରେଜ 2 କିଲୋ ଦେଇଥିଲେ କମ୍ସେ କମ୍ ଏଇଟା 8 ପ୍ୟାକେଟ୍ ଧାନ ଆସିଛି ସାର୍ ଆମକୁ ଟିକେ ବହୁତ ଖୁସି ଲାଗିଲା ସାର୍। ସାର ଆମେ ତ ଏଇ ଧାନକୁ ବିକ୍ରି କରିବା କିସ୍ମଟା ଆମେ ଜଣାନାହିଁ ଯାହାକୁ BP ଗ୍ୟାଷ୍ଟ୍ରିକ୍ ଥିବ ଆଉ ମୁଖ୍ୟତଃ ବ୍ଲାକ୍ ରାଇସ୍ର ଯେଉଁ ଦେଖିବା କୋରାପୁଟରେ ତ ଏଇଟା ନଥିଲା ଆକୁ ମଣିପୁର ଏରିଆରେ ଏଇଟା ବହୁତ ହେଉଥିଲା। ଜିଲ୍ଲାରେ 100 ଏକରରୁ ଅଧିକା ବ୍ଲାକ୍ ରାଇସ୍ ଧାନ କଳା ଧାନର ଚାଷ ନାହିଁ ପ୍ରଡକ୍ସନ ଅଧିକା ବେଲେ ଆକୁ କ'ଣ କି ଦେଖିବାର ଅଛି ଆମକୁ ଅର୍ଗାନିକ ଆକୁ ପ୍ରଡକ୍ସନ କରିବାକୁ ପଡ଼ିବ। କଳା ଧାନ ବିଶେଷତଃ ହେଲା ଏହାର ଚାରା କଳା ଧାନ କଳା ଚାଉଳ ବି କଳା ଏବଂ ଯେତେବେଳେ ରନ୍ଧାଯାଏ ଭାତ ବି କଳା। ଆଶା କରିଛନ୍ତି ଯେ ସାରା ଜିଲ୍ଲାର ଚାଷୀ ଏହାକୁ ଆପଣେଇବେ ଏବଂ ଡାଇବେଟିସ୍ ଭଳି ଏକ ରୋଗକୁ ନିରାକରଣ କରିବା ପାଇଁ ଏହି ଧାନକୁ ବ୍ୟବହାର କରିବେ। ଆଗ୍ରହ ବଢ଼ିଛି ବ୍ୟାପକତା ବଢ଼ିଛି ଏବଂ ଏହି ନୂତନତ୍ୱ ପାଇଁ ସମସ୍ତଙ୍କର ଆକର୍ଷଣ ବି ବଢ଼ିଛି। ଦଶମନ୍ତପୁର ବ୍ଲକର ଲୁଲା ପଞ୍ଚାୟତର ଗୁଲିମୂଷା ଗାଁରୁ CH ସାନ୍ତାକାର ETV।